ଓଡ଼ିଶା କଂଗ୍ରେସ ପ୍ରଦେଶ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ତୀର୍ଥକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲାଯାଇ ଗଚ୍ଛିତ ଅଳଙ୍କାର ଗଣିବା, ଭଣ୍ଡାର ଘର ମରାମତି କରିବା, ବେଦାନ୍ତକୁ ବିକ୍ରି ହୋଇଥିବା ଜଗନ୍ନାଥ ଅମୃତ ମରୁଭୂମି ଜମି ଓ ଚାଷ ଜମିକୁ ଫେରିପାଇବା ପ୍ରତିବାଦରେ ରାଜ୍ୟବ୍ୟାପୀ ସଂକୀର୍ତ୍ତନ ସତ୍ୟାଗ୍ରହ ଆରମ୍ଭ ହୋଇଯାଇଛି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶନନଗର ଓ ଠାକୁରଗଡ଼ ଜଗନ୍ନାଥ ମନ୍ଦିରରେ କଂଗ୍ରେସ ତରଫରୁ ମଧ୍ୟ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ସଂକୀର୍ତ୍ତନ ସତ୍ୟାଗ୍ରହ ହୋଇଛି, ତାର ମୁଖ୍ୟ କାରଣ ହେଲା ଯେ ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲାଯାଉ ଏବଂ ଶୃଙ୍ଖଳିତ ଭାବରେ ସବୁ ଦର୍ଶକ ଦର୍ଶନ କରିବେ, ତା ସହିତ ଆମର ରତ୍ନଭଣ୍ଡାର ଖୋଲାଯାଉ। ତେଣୁକରି ଆମ ଠାକୁରଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀଙ୍କୁ ନେଇ ଆଜି ଜଗନ୍ନାଥ ମନ୍ଦିର ଠାରେ ଏହି କାର୍ଯ୍ୟକ୍ରମ ଜାରି ରହିଲା। ବେଦାନ୍ତକୁ ବିକ୍ରି କରିଥିବା ସମସ୍ତ ଜମିକୁ ଜଗନ୍ନାଥଙ୍କ ମନ୍ଦିରକୁ ପୁଣି ଫେରସ୍ତ କରାଯାଉ, ଏତିକି ଆଜିର ଡିମାଣ୍ଡ ଥିଲା। ଠାକୁରଗଡ଼ ପଞ୍ଚାୟତର କଂଗ୍ରେସ ସଭାପତି ଅନାମ ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଠାକୁରଗଡ଼ ଗଣେଶ ବଜାରରୁ ନାମ ସଂକୀର୍ତ୍ତନ ବାଦ୍ୟର ତାଳେ ତାଳେ ମଶାଲ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ମନ୍ଦିର ପହଞ୍ଚି ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଆଶିଷ ଭିକ୍ଷା କରିଥିଲେ। ଏହି ଅବସରରେ ଜିଲ୍ଲା ଉପସଭାପତି ଶତ୍ରୁଘ୍ନ ସାହୁ, ପଞ୍ଚାୟତ ସଭାପତି ଅନାମ ଚରଣ ସ୍ୱାଇଁ, ଜିଲ୍ଲା ସମ୍ପାଦକ ଗିରିଶ ଚନ୍ଦ୍ର ନାୟକ, ପୂର୍ବତନ ବ୍ଲକ ସଭାପତି ଭଗବାନ ସାହୁ, ତ୍ରିପୁରା ସାହୁ, ବସନ୍ତ ସାହୁ ପ୍ରମୁଖ ଯୋଗଦେଇ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ଆଠମଲ୍ଲିକ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ସି2ସ୍ପିକ୍.ଇନ୍।